ଦେନ୍ ଆଜି ରଜ ଆମେ ସକାଳୁ କୁଆଡ଼େ ଯାଇନଥିଲୁ ରିମୁନ୍ଦିର ମୋର ଏବେ ଯାଉଛୁ ବୁଲିବାକୁ। ଆଜି ଆମେ ଦି ଜଣ ଚାଲି ଯାଇଥିଲୁ ମାମୁଙ୍କ ସହିତ ରଜ ବୁଲିବାକୁ। ସକାଳୁ କୁଆଡ଼େ ବୁଲାବୁଲି ହେଇନଥିଲା, ରାତିରେ ମାମୁଁ ନେଇଥିଲେ ଆମକୁ ବୁଲି। ଫାର୍ଷ୍ଟ ଆମେ ଗୋଟେ ଜାଗାକୁ ଯାଇଥିଲୁ ଆଗରପଡ଼ାର, ସେଠି ଯାଇକି ରିମୁନ୍ଦି ହରେକମାଲ ପାଖରେ ଅଟକିଗଲା। ସେଇଠି ସବୁ ଡେକୋରେସନ୍ ଦେଖି ସାରିଲା ପରେ, ସେଠି କିଛି ଫଟୋ ଉଠାଇ ସାରିଲା ପରେ ମୁଁ ଦେଖିବାକୁ ପାଇଥିଲି ହରେକମାଲ 3 ଟଙ୍କା। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଥିଲି। ବାହାରକୁ ଆସି ଗୋଟେ କୋଲ୍ଡ ଡ୍ରିଙ୍କ ପିଇ ପୁଣି ଚାଲି ଯାଇଥିଲୁ ଆଉ ଗୋଟେ ମେଳା ବୁଲିବାକୁ। ସେଠି ମାମୁଁ ଆମକୁ ଆଗେ ଆଇସ୍କ୍ରିମ୍ ଦେଇ ଦେଇଥିଲେ। ଆଇସ୍କ୍ରିମ୍ କମ୍ପ୍ଲିଟ୍ କରିସାରିକି ଆମେ ଜଗାକୁ ଦର୍ଶନ କରିବାକୁ ଚାଲି ଯାଇଥିଲୁ। ଦେନ୍ ଜଗା ପାଖରେ କିଛି ଫଟୋ ଉଠାଇ ଦୋଳି ଖେଳିବାକୁ ଆସିଯାଇଥିଲୁ। ଦୋଳି ଖେଳିବା କ୍ଲିପ୍ଟା ଆକ୍ଚୁଆଲି ମୋ ପାଖରେ ନାହିଁ। ଏଇଠି ଆମେ ଘର ପାଇଁ କିଛି ପାର୍ସଲ ନେଇ ଆସିଲୁ। ଦେନ୍ ମାମୁଁ ଆମକୁ ମିଠା ପାନ ଖୁଆଇବା ପାଇଁ ନେଇଗଲେ ମିଠା ପାନ ଷ୍ଟଲ୍କୁ। ତାପରେ ଆମେ 3 ଜଣ ଯାକ ପାନ ଗୋଟେ ଗୋଟେ ପାଟିରେ ପୁରେଇ ଦେଇକି ପୁଣି ଚାଲିଲୁ ଆଉ ଗୋଟେ ଥାର୍ଡ଼ ଜାଗା ବୁଲିବାକୁ। ଏଇଟା ହେଉଛି ଥାର୍ଡ଼ ଜାଗା ଆମର ବୁଲିବାର। ଆଜି ରାତି 11ଟା ହେଇଯାଇଥିଲା ସେତେବେଳକୁ। ଏଠି ଆମେ କିଛି ବୁଲାବୁଲି ନ କରି ବାସ୍ ଖାଲି ଫଟୋ ଉଠାଇ ଦେଇକି ଫାୟାର ପାନ ଖାଇବାକୁ ଚାଲି ଆସିଲୁ। ଏଇଟା ଆକ୍ଚୁଆଲି ମୋ ଲାଇଫ୍ର ଫର୍ଷ୍ଟ ପାନ, ଯେଉଁଟାକି ମୁଁ କେବେ ବି ଏଇଟା ଟ୍ରାଏ କରିନି। ଡର ବି ଲାଗୁଥିଲା, କିନ୍ତୁ ସେ ଭାଇ କହିଲେ କିଛି ହେବନି। ବାସ୍ ମୋ ସାହସକୁ ଦେଖ। अरे बाप रे की शक्ति रे तारा। ତାପରେ ଆମେ ଚାଲିଲୁ ଘରକୁ। ଆଉ ମୋ ମାଉସୀର ନୂଆ କମ୍ବିନେସନ୍ ବ୍ରେଡ୍। ମାଉସୀ କହିଲା ଖାଲି କେଁ ଖାଇବ, ବ୍ରେଡ୍ ସହିତ ଲଗେଇକି ଖାଇବ।